ସମସ୍ତଙ୍କୁ ପ୍ରେଜ୍ ଲର୍ଡ ପ୍ରିୟର ଭାଇ ଓ ଭଉଣୀ ମାନେ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀ ମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା କହିଥିଲେ ତାହା ବାକ୍ୟ ସଫଳ ହେଇ ଯାଉଛି। ଆଉ ତାହା ଏବେ ଆମ ଏରିଆରେ ବା ଆମ ଜିଲ୍ଲାରେ ତାହା ଗୋଟିଏ ଅଛି। ଆମ ଜିଲ୍ଲାରେ ବୈପାରିଗୁଡ଼ା ବ୍ଲକରେ କେନ୍ଦୁପୁଟ ବୋଲି ଗୋଟେ ଗାଁ ଅଛି। ସେଠିକାର ଲୋକମାନେ ଆଉ ଦେଖିଲେ ସୂର୍ଯ୍ୟକୁ। ଆଉ ଜବାପଦର ବୋଲି ଗୋଟେ ଗାଁ ଅଛି, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲା ହିଁ ଆମ ଏରିଆରେ ହିଁ। ଆମ ଗାଁଠୁ କିଛି ବାଟ ସେ ଜବାପଦର। ଆଉ ସେଠିକାର ଲୋକମାନେ ଦେଖିଲେ ଦୁଇଟି ସୂର୍ଯ୍ୟକୁ। ଆଉ ବୈପାରିଗୁଡ଼ା ବ୍ଲକର ଲୋକମାନେ, ସେଠିକାର ଲୋକ ବି ଦେଖିଲେ ଯେ କେନ୍ଦୁପୁଟ ବୋଲି ତାଙ୍କ ଗାଁ, ସେଠିକାର ଲୋକମାନେ ମଧ୍ୟ ଦେଖିଲେ ଯେ ଦୁଇଟି ସୂର୍ଯ୍ୟକୁ। ଆଉ ସେଇ ଭିଡ଼ିଓକୁ ମୋ ପାଖରେ ସେଣ୍ଡ କଲେ। ଆଉ ସେଇ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଦେଖେଇବି। ଫାଷ୍ଟରେ ତ ଆପଣମାନେ ଇଣ୍ଟ୍ରୋ ଦେଖି ସାରି ଅଛନ୍ତି। ଆଉ ଲୋକମାନେ କେମିତି କଲବଲ ହେଉଛନ୍ତି ଆଉ ବୟ ମଧ୍ୟ କରୁଛନ୍ତି। ସେ ସୂର୍ଯ୍ୟକୁ ଦେଖିକି ଲୋକମାନେ ବୟ ମଧ୍ୟ କରୁଛନ୍ତି। ଆଉ ସେମାନେ ମରିଯିବା କି ଏପରି ମଧ୍ୟ ସେମାନେ କହୁଛନ୍ତି। କିନ୍ତୁ ଏହି ବିଷୟରେ ଆମେମାନେ ବାଇବେଲରେ ଦେଖିବା, ବାଇବେଲ ଆମମାନଙ୍କୁ କ'ଣ କହୁଛି, ଆମେ ବାଇବେଲ ଅନୁଯାୟୀ ତାହା ପଢ଼ିକି ଜାଣିବା। ଲୁକ 21:25-24 ପଦ ପଢ଼ନ୍ତୁ ମୋ ସହିତ। ଏଠି ଲେଖାଯାଇଅଛି, ପୁଣି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୃଦ୍ଧି ହେବେ। ଦେଖନ୍ତୁ, ସେମାନେ କାବା ହେଇଯିବେ। ଏଠି ଲେଖାଯାଇଛି, ପୁଣି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୃଦ୍ଧି ହେବେ, ମାନେ କାବା ହେଇଯିବେ। ସେମାନେ ହତବୃଦ୍ଧି ହେବେ ମାନେ କାବା ହେଇଯିବେ। ସେମାନେ ଲୋକମାନେ, ଯେଉଁ ଜାତିମାନେ ଏଠି ଯେଉଁ ପୃଥିବୀରେ ଅଛନ୍ତି, ପ୍ରଭୁ ଯୀଶୁଙ୍କ ବାକ୍ୟ ଘଟିବା ବିଷୟକୁ ଦେଖି ଲୋକମାନେ କାବା ହେଇଯିବେ। ଆଉ ରିସେଣ୍ଟଲି ମଧ୍ୟ ସେମିତି କାବା ହେଇଯାଉଛନ୍ତି ଲୋକମାନେ ଏ ଦୁଇଟି ସୂର୍ଯ୍ୟକୁ ଦେଖିକି। ଆଉ ଗୋଟେ ସୂର୍ଯ୍ୟ ତ ପୁରା ରେଡ୍ ଦେଖାଯାଉଛି, ଆଉ ଗୋଟେ ସୂର୍ଯ୍ୟ ଲାଇଟ୍ ପରି ଦେଖାଯାଉଛି। ମାନେ ଦେଖନ୍ତୁ, ଏଇ ବିଷୟକୁ ଦେଖିକି ଲୋକମାନେ ବହୁତ କିଛି କଥା କହିଛନ୍ତି। ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। रिंडी वेड़ा है कि लाइट ले लगा कट जाएगा। ଭିଡ଼ିଓ ଆପଣମାନେ ଦେଖିବେ। ଭିଡ଼ିଓରେ ଆଉ ଓଡ଼ିଆ ଭାଷାଟା ବ୍ୟବହାର କରାଯାଏନି। ଓଡ଼ିଆ ଲୋକମାନେ ନାହାନ୍ତି। ଓଡ଼ିଆ ଲୋକମାନେ ସେଠି ରୁହନ୍ତି ନାହିଁ। ସେଠି ଆମ କୁଇ ଲୋକ ରୁହନ୍ତି। କୁଇ ଭାଷାରେ ଯେଉଁମାନେ ଅଛନ୍ତି ସେମାନେ କୁଇ ଲୋକମାନେ। ସେ କୁଇ ଲୋକମାନେ ଶନିବାର ଦିନର ଘଟଣା। ଶନିବାର ସକାଳେ ଏସବୁ ଗୋଟିଏ ଅଛି, ଯାହାକି ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ସେତେବେଳେ ଦୁଇଟା ହୋଇକି ଉଦୟ ହେଲା। ଯେମିତି ଜଙ୍ଗଲ ଦେଖାଯାଉଛି, ସେ ଜଙ୍ଗଲରୁ ଦୁଇଟି ସୂର୍ଯ୍ୟ ଉଦୟ ହେଲା। ଆଉ ସେଇଟାକୁ ସମସ୍ତେ ଗାଁ ଲୋକ ଦେଖିଲେ, କିନ୍ତୁ ଆମେ ତ ଦେଖିନୁ, କିନ୍ତୁ ସେମାନେ ଦେଖିଲେ ଆଉ ଭିଡ଼ିଓ କଲେ ଆଉ ପଠେଇଲେ ମୋତେ। ସେ ଭିଡ଼ିଓରେ ସେମାନେ କହିଲେ ଯେ ଆପଣମାନେ ତ ଦେଖିଲେ ଭିଡ଼ିଓ, କିନ୍ତୁ ଆପଣମାନେ ବୁଝିପାରିବେ ନାହିଁ। ସେ ଭିଡ଼ିଓରେ ଏହା କହୁଛନ୍ତି ଯେ ସେମାନେ ଦେଖନ୍ତୁ, କିଏ ପ୍ରଥମେ ଦେଖିଲେ ତାକୁ, ପ୍ରଥମେ ଯିଏ ଦେଖିଛି ତାଙ୍କୁ କିଛି ଅସୁବିଧା ହେଇପାରିବ କି, ମାନେ ସେ ମରିଯିବ କି, ଏମିତି ସେମାନେ କହୁଛନ୍ତି। ଆଉ କିଛି ଲୋକ କହୁଛନ୍ତି ଯେ ଆମେ କିଛି ହେବାନି, ସେ ସେମିତି ହିଁ, ଅନେକ ପ୍ରକାର ସେମାନଙ୍କର ମନୋଭାବ। କିନ୍ତୁ ଏହା ଜାଣିନାହାନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପୂର୍ବେ, ଦ୍ୱିତୀୟ ଆଗମନ ପୂର୍ବେ ଏସବୁ ବିଷୟ ଘଟିବ। ଏହା ଜାଣିବା ଦରକାର ଯେତେ ବି ଲୋକମାନେ। ଏଥିପାଇଁ ମନ ପରିବର୍ତ୍ତନ କରନ୍ତୁ, ବାକ୍ୟ ସଫଳ ହେଉଛି। ଯୀଶୁଖ୍ରୀଷ୍ଟଙ୍କଠାରେ ନିଜ ମନ ଫେରାନ୍ତୁ ଆଉ ନିଜ ଜୀବନ ପାଇଁ
ପ୍ରଭୁ ଯୀଶୁଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ। ସେଇ ବିଷୟକୁ ଦେଖିକି ସେ ଦୁଇଟି ସୂର୍ଯ୍ୟକୁ ଦେଖିକି ଅନେକ ମା ମାନେ କହିଛନ୍ତି ସେଇ ଭିଡ଼ିଓରେ, ସେମାନେ କହିଛନ୍ତି ଆମେ ମରିଯିବା, ଦୁଇଟି ସୂର୍ଯ୍ୟ ଉଦୟ ହେଉଛି ମାନେ ଆମେ ମରିଯିବା, ଏମିତି ସେମାନେ କହୁଛନ୍ତି। କିନ୍ତୁ କିଛି ମଉସା ମାନେ କହୁଛନ୍ତି ଯେ ମରିବା ତ ସମସ୍ତେ ମରିବା, ଯିଏ ଦେଖିଲା ସିଏ ହିଁ ମରିବ ନାହିଁ, ଆମେ ବି ମରିବା, ସମସ୍ତେ ହିଁ ମରିବା, ଏଥିରେ ଭୟ କରିବାର କାରଣ କ'ଣ, ଏଥିରେ ଭୟ କରିବାର ଆବଶ୍ୟକ ନାହିଁ, ଏମିତି ମଧ୍ୟ କହୁଛନ୍ତି। କିନ୍ତୁ ଲୋକମାନେ କେମିତି ପ୍ରକାର ହେବେ ଏହି ଯେଉଁ ବାଇବେଲର ବାକ୍ୟ ଘଟିବାକୁ ଯାଉଛି, ଆସନ୍ତୁ ଆମମାନେ ପଢ଼ିବା ଲୁକ 21:26 ପଢ଼ିବା ଆମେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ଲୋକମାନେ ମୂର୍ଚ୍ଛିତ ହେବେ। ଯେ ପ୍ରକାର ଘଟଣା ଘଟୁଅଛି ଜଗତ ଉପରକୁ ଯେମିତି ଯେମିତି ଘଟଣା ଆସିବ, ସେହି ଘଟଣା ଗୁଡ଼ିକୁ ଦେଖିକି ଲୋକମାନେ ମୂର୍ଚ୍ଛିତ ହେବେ ବୋଲି ଅଛି, ମରିଯିବେ ନାହିଁ, ସେମାନେ ମୂର୍ଚ୍ଛିତ ହେବେ। ଜଗତ ଉପରେ ଯେ ପ୍ରକାର ଘଟଣା ଘଟିବାକୁ ଯାଉଛି ଏଠି ତ କିଛି ନୁହଁ, ସୂର୍ଯ୍ୟ ଦୁଇଟା ହେଇଛି, ଏତିକିରେ ହିଁ ସେ ଲୋକମାନେ ଆଉ କାବା ହେଇଯାଇଛନ୍ତି ଯେ ଆମେ ଏମିତି ହେବା ସେମିତି ହେବା ବୋଲି ସେମାନେ ଆଉ ଅନେକ କଥା କହୁଛନ୍ତି ଯେ, କିନ୍ତୁ ଜଗତ ଉପରକୁ ବା ଏ ପୃଥିବୀ ଉପରକୁ ଯେ ପ୍ରକାର ଘଟଣା ଗୁଡ଼ିକ ଘଟିବ ସେସବୁକୁ ଲୋକମାନେ ଦେଖିକି ମୂର୍ଚ୍ଛିତ ହେବେ ବୋଲି ଲେଖାଯାଇଛି ବାଇବେଲରେ। ଏଠି ତ କିଛି ନୁହଁ, ଆଗକୁ ଦେଖ କେମିତି ଘଟଣା ଗୁଡ଼ିକ ଘଟୁଅଛି। ଆକାଶର ଶକ୍ତି ସମୂହ ବିଚଳିତ ହେବ, ମାନେ ଯେତେ ବି ସୂର୍ଯ୍ୟ ଚନ୍ଦ୍ର ତାରା ଏସବୁ ସବୁ କଷିବେ ତଳେ, ଏପରି ଭାବରେ ଲେଖାଯାଇଛି। ଆଉ ଏସବୁ ବିଷୟ ଦେଖିବେ ଲୋକମାନେ, ଏ ପୃଥିବୀରେ ଥିବା ଜାତି ଲୋକମାନେ, ଜାତି ସମୂହ ଲୋକମାନେ ଦେଖିବେ, ଏ ବିଷୟକୁ ଦେଖିକି ଲୋକମାନେ ମୂର୍ଚ୍ଛିତ ହେବେ ବୋଲି ଲେଖାଯାଇଛି। ଏ ସୂର୍ଯ୍ୟ ତ କିଛି ନୁହେଁ, କିନ୍ତୁ ଆଗକୁ ଦେଖ ମୋ ଭାଇ ଓ ଭଉଣୀ ମାନେ, ଏଥିପାଇଁ ଏକମାତ୍ର ରାସ୍ତା ବା ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। ଯୀଶୁଖ୍ରୀଷ୍ଟ ତୁମମାନଙ୍କୁ ରକ୍ଷା କରିବା ପାଇଁ ଆସିଥିଲେ ପୃଥିବୀରେ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ରକ୍ଷା କରିବେ, ଆଉ କେହି ତୁମକୁ ରକ୍ଷା କରିବେ ନାହିଁ। ଏମିତି ଦଣ୍ଡ, ଏମିତି କ୍ଲେଶ ଠାରୁ, ଏମିତି ବହୁତ ଭୟଙ୍କର ଘଟଣା ଠାରୁ କଥା ବୁଝ, ବାକ୍ୟ ଶୁଣ, ମନ ଫେରାଅ, ଚର୍ଚ୍ଚକୁ ଯାଅ, ପାଳକ ଆଜ୍ଞାଠୁ ବାକ୍ୟ ଶୁଣ, ବାକ୍ୟ ଶୁଣିକି ବାପ୍ତିସ୍ମ ନିଅ, ବାପ୍ତିସ୍ମ ଶୁଣିକି ପ୍ରଭୁଙ୍କ ବାକ୍ୟ କ'ଣ କହୁଛି ତାହାକୁ ଫଲୋ କର, ପ୍ରଭୁଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କର। ମୋ ଭାଇ ଓ ଭଉଣୀ ମାନେ, ଏସବୁ କିଛି ନୁହଁ, ଆଗକୁ ଦେଖ ବହୁତ ଆକାଶର ଶକ୍ତି ସମୂହ ବିଚଳିତ ହେବ, ମାନେ ତାରାଗଣ, ଚନ୍ଦ୍ର, ସୂର୍ଯ୍ୟ, ଏସବୁ ଯାହା ବି ଶକ୍ତି ଅଛି ସବୁ ବିଚଳିତ ହେବ, ସବୁ ତରଳିଯିବ ତଳକୁ, ସବୁ କଷି ପଡ଼ିବେ ତଳକୁ। ଏସବୁ ବିଷୟକୁ ଦେଖି ଲୋକମାନେ ମୂର୍ଚ୍ଛିତ ହେବେ। ପ୍ରଭୁ ତାଙ୍କରି ଲୋକମାନଙ୍କୁ ଆଉ ଚେତେଇ ଦେଉଛନ୍ତି ଯେ ତୁମେ ସାବଧାନ ରୁହ। ଆସନ୍ତୁ ଆମେମାନେ ଗୋଟେ ପଦ ପଢ଼ିବା, ଯାହାକି ମାଥିଉ 24 ତାର 33 ପଦ 33 ବର୍ଷ ଆମେ ପଢ଼ିବା। ଏହିପରି ତୁମେମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାର ସନ୍ନିକଟ ଏହା ଜାଣ। ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦ୍ୱାର, ସେହି ଦ୍ୱାର ସନ୍ନିକଟ ଏହା ଜାଣ, ସେ ଆସିବାର ସନ୍ନିକଟ ଏହା ଜାଣ ବୋଲି ତାଙ୍କରି ଲୋକମାନଙ୍କୁ କହୁଛନ୍ତି, ଆମମାନଙ୍କୁ ସାବଧାନ କରାଉଛନ୍ତି। ଯେ ପ୍ରକାର ଭାବରେ ଘଟଣା ଗୁଡ଼ିକ ଘଟୁଅଛି ସେହି ସବୁ ଘଟଣାକୁ ଦେଖିକି ସାବଧାନ ହେଇଯାଅ, ଦ୍ୱାର ସନ୍ନିକଟ ଏହା ଜାଣ ବୋଲି କହୁଛନ୍ତି, ସାବଧାନ କରାଉଛନ୍ତି ଆମମାନଙ୍କୁ। ପ୍ରିୟର ଭାଇ ଓ ଭଉଣୀ ମାନେ, ଯେଉଁମାନେ ବି ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନଙ୍କ ପାଇଁ ତ ଭୟଙ୍କର କ୍ଲେଶ ଅଛି, ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭୟଙ୍କର କ୍ଲେଶ ଅଛି। କ୍ଲେଶକୁ ଜୟ କରିବା ଲୋକ ହିଁ, ଯେତେ ବି କ୍ଲେଶ ଆସିଛି ତାକୁ ଜୟ କରିବା ଲୋକ ହିଁ ପରିତ୍ରାଣ ପାଇବ, କିନ୍ତୁ କ୍ଲେଶକୁ ଡରୁଥିବା ଲୋକ, କ୍ଲେଶକୁ ସହ୍ୟ କରୁନଥିବା ଲୋକ କେବେ ମଧ୍ୟ ପରିତ୍ରାଣ ପାଇବ ନାହିଁ, ବାକ୍ୟ କହୁଛି। ପ୍ରିୟର ଭାଇ ଓ ଭଉଣୀ ମାନେ, ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଅଛି ଆପଣମାନେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ସେୟାର କରନ୍ତୁ ଭାଇ ଓ ଭଉଣୀମାନଙ୍କ ନିକଟରେ, ଯେଉଁମାନେ ବିଜାତି ଅଛନ୍ତି ସେମାନଙ୍କରେ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବିଚାର କରିବେ, ସରଗକୁ ନେବେ, କରିବାକୁ ତାଙ୍କ ପ୍ରଜା ଆସୁଛନ୍ତି ଦେଖ।